ଜୟ ଜଗନ୍ନାଥ ଦୋସ୍ତ, ଜୟ ମାତା ରାଣୀ। ମୁଁ ଆସିଛି ବେଲଗୁଣ୍ଠା ମୋ ସାଙ୍ଗ ଘର ଗାଁକୁ। ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଉପଲକ୍ଷେ ଏଠି ଏଇଟା ହଉଛି ମାଙ୍କ ଅସ୍ଥାୟୀ ମଣ୍ଡପ। ବହୁତ ବଢିଆ ସଜାବଟ ହେଇଛି। ଆଉ ମାଙ୍କ ଯାତ୍ରା 2 ବର୍ଷକୁ ଥରେ ହୁଏ। ବହୁତ ଧୁମଧାମରେ ପାଳନ କରନ୍ତି ଗାଁ ଲୋକ। ତ ଭିଡିଓକୁ ପୁରା ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ପ୍ଲିଜ ସପୋର୍ଟ କରନ୍ତୁ। ତ ଏଇଟା ହଉଛି ମାଙ୍କ ବାପଘର। ମା ଅଛନ୍ତି ତାଙ୍କ ନିଜ ମନ୍ଦିରରେ। ତାକୁ ଆଜି ଡାକରା ପାଇଁ ଯାଉଛନ୍ତି। ତ ଦେଖନ୍ତୁ ପୁରା ଭିଡିଓ। ଇଏ ହଉଛି ସେଇ କଳସ ଯୋଉଟା କି ମାଙ୍କୁ ବରଣ ପାଇଁ ଯିବ।
ତାପରେ ଆମେ ସମସ୍ତେ ମିଶିକି ଫଟୋ ଉଠେଇଦେଲୁ। ଆମର ସେଲ୍ଫି ଷ୍ଟିକ୍ ହଉଛି ଓମ୍, କାରଣ ସିଏ ଏତେ ଲମ୍ବା ଯେ ଆଉ ସେଲ୍ଫି ଷ୍ଟିକ୍ ଦରକାର ନାହିଁ। ହଁ ଆମେ ଆସି ପହଞ୍ଚିଗଲୁ ବ୍ରାହ୍ମଣ ଦେବୀଙ୍କ ମନ୍ଦିରରେ। ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ରାସ୍ତାରେ ଦେଖିଲୁ, ରାସ୍ତା ମାନେ ଗାଁ ମାନେ ଷ୍ଟାର୍ଟିଂ ରୁ ମନ୍ଦିର ଯାଏ ପୁରା ଲୋକ ରାସ୍ତା ସାରା ବସିଛନ୍ତି। ଏମିତି ଠାକୁରାଣୀ ଆସିବେ ଆଉ ମାନେ ଠାକୁରାଣୀଙ୍କୁ ପୂଜା କରିବେ। ତାପରେ ଏଥିପାଇଁ ଉପବାସ ବି ରୁହନ୍ତି, ପୁରା ସାରା ଦିନ ନିର୍ଜଳ ଉପବାସ ରୁହନ୍ତି। ତ ବହୁତ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଦେଖନ୍ତୁ ଏମିତି ଦେଖି ଦେଖି ରାସ୍ତା ସାରା ଗଲୁ, ମା ଠାକୁରାଣୀଙ୍କ ମନ୍ଦିରରେ ପ୍ରବେଶ ହେଲୁ। ଦେଖିବୁ ସେଠି ମାନେ ଏତେ ଲୋକ ଭିଡ, କାରଣ ମାଙ୍କୁ ମାର୍ଜନା ହବ, ଅର୍ଚ୍ଚନା ହବ। ଆଉ ପୁଣି ମା ଆଜ୍ଞା ମାରିଦେଲେ ମା ମନ୍ଦିରରୁ ବାହାରିବେ, ପୁଣି ଏଠୁ ପୂଜା ପାଇବେ, ପୁଣି ଗାଁ ଭିତରକୁ ଯିବେ। ଦେଖନ୍ତୁ ପୁରା ଦୃଶ୍ୟ ଆପଣ ବି ମାଧ୍ୟମରେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଏଠି ଯୋଉମାନେ ବସିଛନ୍ତି ସେମାନେ ଆମର ଚିହ୍ନା ଲୋକ, ଯେମିତିକି ଆମ ଗୁରୁମା ବସିଛନ୍ତି, ଆଉ ଆମ ବ୍ରାହ୍ମଣ ମା, ଏମିତି ସବୁ ଚିହ୍ନା ଲୋକ ବସିଛନ୍ତି। ତ ଏଠି ଟିକେ ରହି କଥାବାର୍ତ୍ତା ହେଲୁ। ପୁଣି ମନ୍ଦିର ଆଡେ ଚାଲିଲୁ। ଏଠି ଆସିବେ ଠାକୁରାଣୀ ମାନେ ପ୍ରଥମେ ଅଛନ୍ତି। ତ ଠାକୁରାଣୀ ଯେତେବେଳେ ଆସିବେ ପ୍ରଥମେ ଏଠୁ ପୂଜା ପାଇକି ଆଗକୁ ଯିବେ। ଗୋଟେ ସାଇଡ୍ ରଖିକି ଗୋଟେ ଆଉ ସାଇଡ୍ ରଖିକି ବୋଲେ ଉଠା ସୁବିଧା ଠିକ୍ ଅଛି। ଏଠି ଆପଣ ମାନେ ଦେଖିଲେ କି ଠାକୁରାଣୀ ଆଜ୍ଞା ମାଳ ଦେଲେ, ସେ ଏବେ ବାହାରିବେ ମନ୍ଦିରରୁ ଆଉ ବାଟ ସାରା ପୂଜା ପାଇ ଅସ୍ଥାୟୀ ମଣ୍ଡପକୁ ଯିବେ। ଆସିକି ସବୁ ସାମଗ୍ରୀ ଯୋଗାଡ଼ କରୁଛୁ, କାରଣ ଆମେ ବି ଆମ ଠାକୁରାଣୀଙ୍କୁ ପୂଜା କରିବାର ଅଛି। ଦେଖିପାରୁଥିବେ ଆପଣ ସକାଳ 8:30 9ଟା ହେଇସାରିଲାଣି। ଠାକୁରାଣୀ ମାନେ ସାହିକି ପ୍ରବେଶ କଲା ବେଳକୁ ପୁରା ଗାଁ ସାରା ସିଏ ରହି ରହି ପୂଜା ପାଇକି ଆସୁଛନ୍ତି। ରାସ୍ତା ସାରା ପାହାଡ, ଆଉ ତଳେ ଜମା ଚାଲିବା ପାଇଁ ସୁଯୋଗ ଦିଆଯାଉନି। ପୁରା ରାସ୍ତା ସାରା ଲୁଗା ହିଁ ଲୁଗା ପଡିଥାଏ ଏମିତି। ଆଉ ପୂର୍ବ ଭିଡିଓରେ ଆପଣ ଦେଖିଥିବେ ବ୍ରହ୍ମପୁର ଯାତ୍ରାରେ ମାନେ ଠାକୁରାଣୀଙ୍କୁ ଏତେ ପେଲା ଠେଲା, ମାନେ ଟିକେ ପୂଜା ବି କରିଦିଅନ୍ତିନି, ଟିକେ ଗୋଡ ବି ଧୋଇ ଦିଅନ୍ତିନି।
तो ये आम आराम से करूँ ये आम अच्छे आम आस झुणा बन के आनी एड हो पड़े आसे आम समस्त मठा पिंचु आज तो एमती सब भोग नैवेद्य किए रास्ता माने पूरा रेडी करदेलु ठाकुराणी आसिले पूजा हम भोग कह गले सब प्रकार बाढ़ाई जमीक मिष्टान आरंभ कर काकरा आमर मिठा बरा गोलापजाम सरी कालाजाम रसगोल्ला पेड़ा छेनापोड़ वगैरह बुंदिया सब बाढ़ाई पणा भी होती फल सब प्रकार फल एमती सब बाढ़ाई समस्ते आसिले ठाकुराणी मम्मी दीदी समस्ते कि ठाकुराणी गोड़ धोइले पूजा चलला एमती घरे घरे सब जगह रही ठाकुराणी पूजा पाइबे जाते କ'ଣ ତୁ ପାଞ୍ଚରେ ପଳେଇଲୁ ଘରକୁ ଦେଇ ପଳେଇଲୁ राति 2 बाहर दिन 10टा 10:30 है से अस्थायी मंडप में पहुंचले सो आशा कर वीडियो आपको निश्चय भल लगे भल लगे लाइक सब्सक्राइब करेंगे रखुची जय माता।